ଲୋକମାନଙ୍କ ମଧ୍ୟରେ କି ପ୍ରକାର ଭାବରେ ଯୀଶୁଙ୍କର ସେବାର କାର୍ଯ୍ୟକୁ କରୁଥିଲେ। ଆଜି ମଧ୍ୟ ସେ ରୋମକୁ ଯିବା ନିମନ୍ତେ ପାଉଲଙ୍କର ତାଙ୍କର ସଂକଳ୍ପ ବିଷୟରେ ଆମେ ଦେଖୁଛୁ। ଆଉ କାଲି ଗୋଟିଏ ବିଷୟ ମୁଁ 18 ପଦରୁ ପଢ଼ୁଥିଲି, 17-18 ପଦ ପଢ଼ିବା। ଏଣୁ ଈଶ୍ୱରଙ୍କର ସେବା ବିଷୟରେ ମୋହର ଖ୍ରୀଷ୍ଟ ଯୀଶୁଙ୍କଠାରେ ଦର୍ପ କରିବାର ଅଛି, କାରଣ ବିଜାତୀୟମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ ନାନା, ଅର୍ଥାତ୍ ନାନା ଚିହ୍ନ ଆଶ୍ଚର୍ଯ୍ୟ କର୍ମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏହିପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। Praise the Lord. Praise the Lord. ଆମେ ଯଦି ସେବକ ଭାବରେ ଥାଉ, ଅନେକ ତାମାନେ ବିଜାତୀୟମାନଙ୍କୁ, ଅନ୍ୟ ଜାତିର ଲୋକମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରିବା ନିମନ୍ତେ ଆମେ ନିଜର ଗୋଟେ ଆଇଡ଼ିଆ ସେ ଜାଗାରେ ଦେଇଥାଉ। କିନ୍ତୁ ମୋତେ ଏମିତି ବର ମିଳିଛି, ଏମିତି ଆଶ୍ଚର୍ଯ୍ୟ କର୍ମ ମୋର ଦ୍ୱାରା ହେଉଛି, ଆତ୍ମାଙ୍କର କାର୍ଯ୍ୟ ହେଉଛି ବୋଲିକରି। ମାତ୍ର ଏଇ ଜାଗାରେ ପ୍ରେରିତ ପାଉଲ ପୁରା ଟୋଟାଲି ମନା କରୁଛନ୍ତି ଯେ ମୁଇଁ ବିଜାତୀୟମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଏଇ ପ୍ରକାର ଯାହା ଯାହା ସାଧନ କରିନାହାନ୍ତି, ଯେନ୍ଟା ପ୍ରଭୁ ମୋର ଦ୍ୱାରା ନେଇ କରବା, ସେ ଜିନିଷକେ ମୁଇଁ କହିବାର୍ ଲାଗି ମୁଇଁ ସାହସ ନେଇ କରା ବୋଲି ଲେଖା ହେଇଛି। ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ମାତ୍ର ଆମେ ଏ ଜାଗାରେ ଦେଖୁଛୁ, ଆମର ସେବା କରବାର ଭିତରେ ସେବକମାନଙ୍କ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ ଅଲୌକିକ କର୍ମ କରିବା ନିମନ୍ତେ ଲୋକମାନେ ଆମକୁ କ'ଣ ଆମର ମଧ୍ୟରେ କରିଥାନ୍ତି, ତାହା ମୋର ମଧ୍ୟରେ ଅଛି ବୋଲିକରି। ଆଉ ସେଟା ପର ମୁହୂର୍ତ୍ତରେ କ'ଣ ହୋଇଥାଏ? ବିଶ୍ୱାସୀମାନଙ୍କ ନିମନ୍ତେ, ଅବିଶ୍ୱାସୀମାନଙ୍କ ନିମନ୍ତେ ବାଧାର କାରଣ ହୋଇଥାଏ। ଆମର ସେବାରେ ମଧ୍ୟ ବାଧା ଆସିଥାଏ। ପ୍ରଭୁ କରନ୍ତୁ ସେଥି ନିମନ୍ତେ ଆମେ ସମସ୍ତେ ଯେପରି ଜାଗ୍ରତ ହେଉଥିବା। ଆଜିର ବାକ୍ୟ ବିଷୟରେ ଦେଖିବା ଆମେ। ଏ ଜାଗାରେ ଲେଖାଯାଉଛି ଯେ ଏହି କାରଣରୁ ମଧ୍ୟ ମୁଁ ତୁମ୍ଭମାନଙ୍କ ନିକଟକୁ ଯିବା ନିମନ୍ତେ ଅନେକ ଥର ବାଧା ପାଇ ଆସୁଅଛି, କିନ୍ତୁ ଏବେ ଏହିସବୁ ଅଞ୍ଚଳ କାର୍ଯ୍ୟ କରିବାକୁ ଆଉ ସ୍ଥାନ ନଥିବାରୁ ପୁଣି ଅନେକ ବର୍ଷ ହେଲା ତୁମ୍ଭମାନଙ୍କ ନିକଟକୁ ଯିବା ନିମନ୍ତେ ଆକାଂକ୍ଷା କରି ଆସୁଥିବାରୁ ମୁଁ ସ୍ପେନ୍କୁ ଯିବା ସମୟରେ ଆସିବି, କାରଣ ବାଟରେ ତୁମ୍ଭମାନଙ୍କ ସାକ୍ଷାତ କରି ପ୍ରଥମରେ ତୁମ୍ଭମାନଙ୍କ ସହଭାଗିତାରେ କେତେକ ପରିମାଣରେ ତୃପ୍ତି ଲାଭ କଲା ଉତ୍ତାରେ ସେ ସ୍ଥାନକୁ ଯିବା ନିମନ୍ତେ ତୁମ୍ଭେମାନେ ମୋତେ ବାଟ ବଳାଇ ଦେବ ବୋଲି ଆଶା କରୁଅଛି। ରୋମକୁ ଯିବାର ଆଗରୁ ସେ ଯେଉଁ ଅଞ୍ଚଳରେ କାର୍ଯ୍ୟ କରିଅଛନ୍ତି, ଆମେ ଯଦି 19 ପଦକୁ ଯିବା, ତାର ଉପର ପଦକୁ, ଜିରୁସାଲମ ଠାରୁ ଇଲୁରିକା ପର୍ଯ୍ୟନ୍ତ ଚତୁର୍ଦିଗରେ ଖ୍ରୀଷ୍ଟଙ୍କର ସୁସମାଚାର ସମ୍ପୂର୍ଣ୍ଣ ରୂପେ ସେ ପ୍ରଚାର କରିଅଛନ୍ତି। ଯଦି ଆମର ବାଇବେଲରେ ଅଛି ମ୍ୟାପ୍ ଯଦି ଆମେ ଦେଖିବା, ଗୋଟିଏ ଏରିଆ ସେ ସମ୍ପୂର୍ଣ୍ଣ ଭାବରେ କଭର କରିଅଛନ୍ତି ଆଉ କୌଣସି ଜାଗା ତାଙ୍କର ପାଖରେ ନାହିଁ। ଗତ ଦିନମାନଙ୍କରେ ଆମେ ଦେଖୁଥିଲା ଯେ ଅନ୍ୟର ଭିତ୍ତି ମୂଳରେ ସେ ଗୃହ ସ୍ଥାପନ କରିବା ବିଷୟରେ ସେ କହୁଥିଲେ, ଅନ୍ୟର ନ କରିବାର କଥା ବୋଲି ସେ କହୁଥିଲେ। ବାସ୍ତବିକ ତାହା ସତ୍ୟ ଅଟେ ଯେ ଜଣେ ଯଦି ଗୃହ ନିର୍ମାଣ କରୁଅଛି, ସେ ନିଜେ ଭିତ୍ତିମୂଳ କରିବ, ତାର ଉପରେ ଗୃହ ନିର୍ମାଣ କରିବ, ତାର ଯୋଜନା, ତାର ଏଷ୍ଟିମେଟ୍ ସେଇ ହିସାବରେ ହୋଇଥାଏ। ଏହି ପ୍ରକାର ସୁସମାଚାର ପ୍ରଚାର କରିବା ଆଉ ବିଶ୍ୱାସରେ ଲୋକମାନଙ୍କୁ ଆଣିବା, ପ୍ରଭୁଙ୍କ ନିକଟବର୍ତ୍ତୀ କରିବା ମଧ୍ୟ ଠିକ୍ ସେମିତି ଗୋଟିଏ ବିଷୟ ଅଟେ। ଯେଉଁ ନୂତନ ଜାଗାକୁ, ନୂତନ ଗାଁକୁ ଯାଇକରି ଅଣଯିହୁଦୀମାନଙ୍କ ମଧ୍ୟରେ ନିଜେ ସୁସମାଚାର ପ୍ରଚାର କରିବାର ଅଛି, ସେମାନଙ୍କୁ ବିଶ୍ୱାସରେ ଆଣିବାର ଅଛି, ସେମାନଙ୍କୁ ବିଶ୍ୱାସରେ ମଜବୁତ କରିବାର ଅଛି, ପରିତ୍ରାଣ ପ୍ରାପ୍ତର ଅନୁଭୂତି ଦେବାର ଅଛି ଆଉ ପରିତ୍ରାଣର ଆନନ୍ଦର ସହଭାଗୀ କରିବାର ଅଛି। ଅନ୍ୟ କେହି ସୁସମାଚାର ବା ମଞ୍ଜି ବୁଣିଥିବା ସ୍ଥାନରେ ଯାଇକରି ସେ ସମସ୍ତ ବିଷୟ କରିବା ଠିକ୍ ନୁହଁ। ଆଉ ସେ ସମସ୍ତ ବିଷୟ ପାଉଲ ତାଙ୍କର ଜୀବନରେ ସେ କରି ଆସୁଥିଲେ। ଆଉ ସେ ଯେଉଁ ଯେଉଁ ସ୍ଥାନମାନଙ୍କୁ ଯାଉଥିଲେ, ନୂଆ ନୂଆ ଜାଗାକୁ ଯାଉଥିଲେ, ପ୍ରଭୁ ଆଉ ତାଙ୍କୁ ବ୍ୟବହାର କରୁଥିଲେ ଓ ଅନେକ ଅଞ୍ଚଳ ସେ ପରିଦର୍ଶନ କରି ସୁସମାଚାର ପ୍ରଚାର କରି କରି ଯାଉଥିଲେ, ମଣ୍ଡଳୀ ସ୍ଥାପନ କରି କରି ଯାଉଥିଲେ। ଓ ଏହିପରି ଗୋଟିଏ ସ୍ଥାନରୁ ଜିରୁସାଲମ ଠାରୁ ଆରମ୍ଭ କରି ସେ ଇଲୁରିକା ପର୍ଯ୍ୟନ୍ତ ସେ ଚତୁର୍ଦିଗ ସୁସମାଚାର ପ୍ରଚାର କରି ସବୁଆଡ଼େ ପରିସମାପ୍ତି ହେଇଯାଇଛି। ତାପରେ ଆଉ କୌଣସି ଜାଗା ନାହିଁ ଯେଉଁ ଜାଗାକୁ ଯାଇକରି ସେ କ'ଣ କରିବେ ନା ସୁସମାଚାର ପ୍ରଚାର କରିବେ, ସାକ୍ଷୀ ହେବେ। ମାତ୍ର ସେ ସମସ୍ତ ଅଞ୍ଚଳମାନଙ୍କୁ ପୁଣି ଥରେ ଯିବା ନିମନ୍ତେ ସେ କ'ଣ କରୁଛନ୍ତି ନା ଏହି ସ୍ଥାନରେ ସେ ଆପଣଙ୍କୁ ପ୍ରସ୍ତୁତ କରୁଅଛନ୍ତି। ଆଉ ସେ କହୁଛନ୍ତି ରୋମକୁ ଯିବା ପୂର୍ବରୁ ମୁଁ କ'ଣ କରିବି, ତୁମମାନଙ୍କ ସହିତ ସାକ୍ଷାତ କରିବି ଆଉ ତୁମର ମଧ୍ୟ ଦେଇ ଯେତେବେଳେ ଯିବି ସେତେବେଳେ ମୋତେ କ'ଣ କରିବ ତୃପ୍ତି ଲାଭ କଲା ଉତ୍ତାରେ ସେ ସ୍ଥାନକୁ ଯିବା ନିମନ୍ତେ ତୁମ୍ଭେମାନେ ମୋତେ ବାଟ ବଳାଇ ଦେବ ବୋଲି ଆଶା କରୁଅଛି। ତାମାନେ ଗୋଟେ ପ୍ରସ୍ତୁତିକରଣ ନେଇକରି ତାଙ୍କର ଦ୍ୱାରା ସୁସମାଚାର ଶୁଣିଥିବା, ତାଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥିବା ମଣ୍ଡଳୀ ଗୁଡ଼ିକର ବ୍ୟକ୍ତିବିଶେଷ ମାନେ ଯେପରି ତାଙ୍କୁ ବିଦାୟ ଦେବେ, ସେ ବିଷୟରେ ଏଇ ଜାଗାରେ ସେ କହୁଅଛନ୍ତି, ବାଟ ବଳାଇ ଦେବ ବୋଲି ଆଶା କରୁଅଛି। ଯେଉଁଟା ଲୋକମାନଙ୍କୁ ଶିକ୍ଷା ଦେଇଥିଲେ ଯେ କିପରି ସାଧୁମାନଙ୍କୁ ପୁଣି ଦରିଦ୍ରମାନଙ୍କୁ ସେମାନେ କ'ଣ କରିବେ, ସାହାଯ୍ୟ କରିବେ। ସେ ପୂର୍ବରୁ ନିହାତି ସେ ଶିକ୍ଷା ଦେଇଛନ୍ତି, ସେ ବିଷୟରେ ଶିଖାଇଛନ୍ତି। ତେଣୁକରି ସେ ଆଶା ନେଇକରି ସେ ସ୍ଥାନକୁ ସେ ଯିବା ନିମନ୍ତେ ଚାହୁଁଛନ୍ତି ଆଉ ସାଧୁମାନଙ୍କ ନିକଟରେ ତାଙ୍କର ସେବାକୁ ଦେବା ନିମନ୍ତେ ଚାହୁଁଛନ୍ତି। ଏଇଟା ଲେଖାଯାଇଛି, ଦରିଦ୍ରମାନଙ୍କୁ ଆଉ ସାଧୁମାନଙ୍କ ନିମନ୍ତେ ମଣ୍ଡଳୀ ସମୂହର ସହଭାଗିତା ସୂଚକ। ମଣ୍ଡଳୀ ମାନେ ଯେଉଁମାନେ ସହଭାଗିତାରେ ଅଛନ୍ତି, ସେମାନେ ନିହାତି ଦାନ ସଂଗ୍ରହ କରିଛନ୍ତି ଅନ୍ୟମାନଙ୍କ ନିମନ୍ତେ। ଯେତେବେଳେ ସହଭାଗିତା ଅଛି, ନିହାତି ଭାବରେ ଆମ ପାଖରେ ଆର୍ଥିକ ଫଣ୍ଡ ମଧ୍ୟ ଅଛି। ଆଉ ସେ ବିଷୟ ସେ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ ଆଉ ସେ ସବୁ ସେମାନେ ସେ ସମସ୍ତ ବିଷୟ କରିଥିଲେ ଆଉ ତାକୁ ପାଇବା ନିମନ୍ତେ ସେ ସେ ସ୍ଥାନକୁ ଯାଉଛନ୍ତି, ସଂଗ୍ରହ କରିବାକୁ ଭଲ ମଣିଛନ୍ତି। ମାନେ ସେମାନେ ଦେବା ନିମନ୍ତେ ଦେବାଟା ଉତ୍ତମ ବିଷୟ ବୋଲି ସେମାନେ ନିହାତି ଜାଣିଛନ୍ତି ଆଉ ସେମାନେ ସେ ସମସ୍ତ ଫଣ୍ଡକୁ ସେମାନେ ନିଜର ମଣ୍ଡଳୀ ମଧ୍ୟରେ କରିଅଛନ୍ତି। 27 ପଦ ଲେଖାଯାଇଛି, ହଁ, ସେମାନେ ଏହା ଭଲ ମଣି ଅଛନ୍ତି ସତ, ହେଲେ ସେମାନେ ସେମାନଙ୍କର ନିକଟରେ ଋଣୀ ମଧ୍ୟ ଅଟନ୍ତି। କାରଣ ଯଦି ବିଜାତୀୟମାନେ ସେମାନଙ୍କର ଆତ୍ମିକ ବିଷୟରେ ସହଭାଗୀ ହୋଇଅଛନ୍ତି, ତେବେ ସେମାନେ ସାଂସାରିକ ବିଷୟରେ ମଧ୍ୟ ସେମାନଙ୍କର ସେବା କରିବା ନିମନ୍ତେ ଋଣୀ ଅଟନ୍ତି। ସାଂସାରିକ ଓ ଜାଗତିକ ଉଭୟ ବିଷୟର ସେବା ନିମନ୍ତେ ଏ ଜାଗାରେ ଆମେ ଦେଖିପାରୁଛୁ। ନିହାତି ସେ ସେମାନଙ୍କୁ ସୁସମାଚାର ଦେଇଛନ୍ ଓ ଶିକ୍ଷା ଦେଇଅଛନ୍ତି ଯେ ବିଜାତୀୟ ଲୋକମାନେ ମଧ୍ୟ କିଛି ଦାନ ସଂଗ୍ରହ କରିଅଛନ୍ତି, ତାଙ୍କର ଫଣ୍ଡ କ୍ରିଏଟ୍ କରିଛନ୍ତି ଆଉ ସେ ସାଧୁମାନଙ୍କର ସେବା ନିମନ୍ତେ ପ୍ରେରିତ ପାଉଲଙ୍କୁ ସେ ସମସ୍ତ ବେଶ ଦେବା ନିମନ୍ତେ ଯତ୍ନବାନ ହୋଇଛନ୍ତି। ଅତଏବ ଏହି କର୍ମ ସମ୍ପନ୍ନ କଲା ଉତ୍ତାରେ ଓ ଏହି ସଂଗୃହୀତ ଧନରୂପ ଫଳ ସେମାନଙ୍କ ହସ୍ତରେ ସମର୍ପଣ କଲା ପରେ ତୁମ୍ଭମାନଙ୍କ ନିକଟକୁ ଦେଇ ସ୍ପେନ୍କୁ ଯିବି। ଆଉ ନିଜେ ସେଟା ସଂଗ୍ରହ କରିଛନ୍ ଆଉ ସେମାନଙ୍କୁ ସେଟା ଦେବାର୍ ଲାଗି ସେ ଚାହୁଁଛନ୍। ଲୋକମାନଙ୍କ ନିମନ୍ତେ ସେ ସବୁବେଳେ ଚିନ୍ତିତ ଥିଲେ ଆଉ ସେ ଆର୍ଥିକ ଆତ୍ମିକ ଉଭୟ ବିଷୟ ନିମନ୍ତେ ସେ ଦେବା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥିଲେ। ଆଉ ସେଇ ଜାଗାରେ ଲେଖୁଛନ୍ତି ଯେ ଯେତେବେଳେ ମୁଁ ଖ୍ରୀଷ୍ଟଙ୍କର ଆଶୀର୍ବାଦର ପୂର୍ଣ୍ଣତାରେ ଉପସ୍ଥିତ ହେବି ଆଉ ସମ୍ପୂର୍ଣ୍ଣ ଅଭିଷେକ, ସମ୍ପୂର୍ଣ୍ଣ ସାମର୍ଥ୍ୟ ନେଇକରି ମୁଁ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହେବି ବୋଲି ସେ କହୁଛନ୍ତି। ହେ ଭାଇମାନେ, ମୁଁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହେତୁ ଓ ଆତ୍ମାଙ୍କର ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କର ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମ୍ଭମାନଙ୍କୁ ବିନତି କରୁଅଛି। ଆଉ ସେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ମଧ୍ୟ ଭାଇମାନଙ୍କୁ ସେ ଅନୁରୋଧ ଜଣାଉଛନ୍ତି। ପ୍ରେଜ୍ ଦ ଲର୍ଡ। ଯେପରି ମୁଁ ଯିହୁଦା ପ୍ରଦେଶର ଅନାଜ୍ଞାବହ ଲୋକମାନଙ୍କ ଠାରୁ ଉଦ୍ଧାର ପାଏ ଆଉ ଜେରୁସାଲାମ ନିମନ୍ତେ ମୋହର ଯେଉଁ ସେବା, ତାହା ଯେପରି ସାଧୁମାନଙ୍କ ନିକଟରେ ସୁଗ୍ରାହ୍ୟ ହୁଏ। କାହିଁଥିଲେ ସେମାନେ ପ୍ରାର୍ଥନା ଅନୁରୋଧ କରିଛନ୍ତି ସେ ଯେ ସେ ଯିହୁଦା ପ୍ରଦେଶର ଲୋକମାନଙ୍କ ନିକଟ ଠାରୁ ଯେପରି ସେ ଉଦ୍ଧାର ପାଇବେ ଆଉ ଜେରୁସାଲାମ ନିମନ୍ତେ ତାଙ୍କର ସେବା ଯାହା ସାଧୁମାନଙ୍କ ନିମନ୍ତେ କରିବା ନିମନ୍ତେ ସେ ଚାହୁଁଛନ୍ତି, ତାହା ଯେପରି ସେମାନଙ୍କ ଠାରେ ସେ ସେବା କରିପାରିବେ, ସେଥି ନିମନ୍ତେ ସେ ମଣ୍ଡଳୀର ଭାଇମାନଙ୍କ ନିକଟରେ ସେ ପ୍ରାର୍ଥନା ଲୋଡ଼ିଛନ୍ତି। ଆତ୍ମାଙ୍କର ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମମାନଙ୍କୁ ବିନତି କରୁଅଛି। ପ୍ରାର୍ଥନା ଅନୁରୋଧ ଜଣାଉଛନ୍ତି ଆଉ ସେ ନିଜକୁ ନମ୍ର କରିଅଛନ୍ତି ଯେ ତାଙ୍କ ନିମନ୍ତେ ପ୍ରାର୍ଥନା ଆବଶ୍ୟକତା ରହିଛି। ଆଉ ତାଙ୍କର ପ୍ରାର୍ଥନା, ମଣ୍ଡଳୀଙ୍କ ପ୍ରାର୍ଥନା, ତାଙ୍କର ଶିଷ୍ୟମାନଙ୍କର ପ୍ରାର୍ଥନା ଯେ ତାଙ୍କୁ ସଫଳତା ଦେବ ଜେରୁସାଲାମକୁ ଯିବା ନିମନ୍ତେ, ସାଧୁମାନଙ୍କର ସେବା କରିବା ନିମନ୍ତେ। ଆଉ ପ୍ରଭୁଙ୍କ ନିମନ୍ତେ ଯେତେବେଳେ ସେ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ଯାଇ ସେବା କରୁଛନ୍ତି, ତାହା ଯେପରି ଗ୍ରହଣଯୋଗ୍ୟ ହେବ, ସେଥି ନିମନ୍ତେ ସେ ପ୍ରାର୍ଥନା ଲୋଡ଼ିଛନ୍ତି, ନିଜକୁ ନମ୍ର କରିଅଛନ୍ତି। ନିହାତି ଭାବରେ ଆମେ ଦେଖୁଛୁ, ଏତପରେ ଆମେ ଏତେ ବଡ଼ ପ୍ରଚାରକ ଯଦି ହେଇଥାନ୍ତେ, ଆମେ ଅନ୍ୟକୁ ପ୍ରାର୍ଥନା ଆବେଦନ କରିବାଟା ବହୁତ କଷ୍ଟ ହେଉଥାନ୍ତା। କିନ୍ତୁ ସେ ପ୍ରକାର ମନୋବୃତ୍ତି ତାଙ୍କର ନାହିଁ। ଯଦି ବା ସେ ଅଞ୍ଚଳର ସମସ୍ତଙ୍କୁ, ସମସ୍ତ ଗାଁ ସହରକୁ ଯାଇକରି ସେ ସୁସମାଚାର ପ୍ରଚାର କରିଛନ୍ତି, ତଥାପି ସେମାନଙ୍କର ପ୍ରାର୍ଥନା ଯେ ତାଙ୍କର ସେବାକୁ ଉନ୍ନତ କରିବ, ସେବା କରିବା ନିମନ୍ତେ ପ୍ରେରଣା ଦେବ, ସେ ସେବାରେ ସଫଳତା ପ୍ରାପ୍ତ ହେବେ ଆଉ ଲୋକମାନେ ଉପକୃତ ହେବେ, ସେଥି ନିମନ୍ତେ ସେ କ'ଣ କରିଛନ୍ତି ନା ମଣ୍ଡଳୀକୁ ପ୍ରାର୍ଥନା ଲୋଡ଼ିଛନ୍ତି, ଭାଇମାନଙ୍କ ନିକଟରେ ସେ ପ୍ରାର୍ଥନା ଲୋଡ଼ୁଅଛନ୍ତି। ସେ ସେମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଉଅଛନ୍ତି। ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ଆନନ୍ଦ ସହଭାଗିତାରେ ତାଙ୍କର ଉପସ୍ଥିତିରେ ରହିବା, ଆରାମ ପ୍ରାପ୍ତ ହେବା ଆଉ ଶାନ୍ତିଦାତା ଈଶ୍ୱରଙ୍କର ସାନ୍ତ୍ୱନା ଆମେ ପ୍ରାପ୍ତ ହେବା ବୋଲି ସେ ଏଇ ଜାଗାରେ କହୁଅଛନ୍ତି। ଆମେ ଦୈନିକ ଆହାରରେ ମଧ୍ୟ ସୁନ୍ଦର ଭାବରେ ପଢ଼ିଅଛୁ, ଗୋଟେ ସାଧୁମାନଙ୍କର ସେବା କରିବା ନିମନ୍ତେ ପ୍ରେରିତ ପାଉଲ ଯେ ପ୍ରକାର ତାଙ୍କର ପ୍ରସ୍ତୁତି ରହିଛି, ସେହି ପ୍ରକାର ଆମରମାନଙ୍କ ମଧ୍ୟ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି। ଆମେ ଦେଖିବା, ଗୋଟେ ଆଦର୍ଶ ନେତା ବିଷୟରେ ଏ ଜାଗାରେ ଲେଖାଯାଇଛି ଆଉ ସେ ଯତ୍ନପୂର୍ବକ ସେ ସୁସମାଚାର ସେମାନଙ୍କ ନିକଟରେ ପହଞ୍ଚାଇଛନ୍ତି, ଅଭାବଗ୍ରସ୍ତ ଲୋକମାନଙ୍କର ସେବା କରିଅଛନ୍ତି, ତାଙ୍କୁ ଆତ୍ମିକ ପୁଣି ଶାରୀରିକ ବିଷୟ, ଜାଗତିକ ବିଷୟର ଆବଶ୍ୟକତାକୁ ସେ ପୂରଣ କରିଅଛନ୍ତି ଆଉ ମଣ୍ଡଳୀ ନିମନ୍ତେ ସେ ନିହାତି ସବୁବେଳେ ଚିନ୍ତିତ ଅଛନ୍ତି ଆଉ ସେ ବିଷୟକୁ ଏ ଜାଗାରେ ସେ ପ୍ରକାଶ କରୁଅଛନ୍ତି। ସେ ସମାନ ଉତ୍ସାହ ପ୍ରେରଣା ଆଜି ଆମେ ଶ୍ରୋତା ମଣ୍ଡଳୀ ଭାବରେ ଯେତେବେଳେ ଅଛୁ, ଆମକୁ ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆମକୁ ଆଗକୁ ବଢ଼ିବା ନିହାତି ଆବଶ୍ୟକତା ରହିଛି। ପ୍ରେରିତ ପାଉଲ ଉପସ୍ଥିତ ଖ୍ରୀଷ୍ଟଙ୍କର ଆଶୀର୍ବାଦର ପୂର୍ଣ୍ଣତାକୁ ଘୋଷଣା କରୁଥିଲେ। ମାକିଦିନିଆ ଓ ଆଖାୟା ମଣ୍ଡଳୀ ଗୁଡ଼ିକରେ ସ୍ୱେଚ୍ଛାରେ ସେହି ଦାନ ଜିରୁସାଲାମର ଦରିଦ୍ର ବିଶ୍ୱାସୀମାନଙ୍କ ପାଇଁ ସଂଗ୍ରହ କରିଥିଲେ, କାରଣ ଯିହୁଦୀୟ ବିଶ୍ୱାସୀମାନଙ୍କ ଦ୍ୱାରା ହିଁ ସେହି ଅଣଯିହୁଦୀମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇ ପରିତ୍ରାଣ ପ୍ରାପ୍ତ ହୋଇଥିଲେ। ଆଉ ସେ ପ୍ରେରିତ ପାଉଲ ଆକ୍ଚୁଆଲି ତାଙ୍କ ନିମନ୍ତେ ଯେଉଁ ସମସ୍ତ ନୈବେଦ୍ୟ ଭେଟି ସବୁ ଲୋକମାନେ ଦେଉଥିଲେ, ବିଶ୍ୱାସୀମାନେ ଦେଉଥିଲେ, ସେଟା ସାଧୁମାନଙ୍କର ପୁଣି ଅନ୍ୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ସେ ସମସ୍ତ ସଂଗ୍ରହ କରିକିରି ଆଣିକରି ସେମାନଙ୍କୁ ଦେଉଥିଲେ। ଦରିଦ୍ର ସାଧୁମାନଙ୍କ ନିମନ୍ତେ ସେ ଦେଉଥିଲେ। ଆଜି ଆମେ ସେହି ପ୍ରକାର ସେବା କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବାର ଆବଶ୍ୟକତା ରହିଛି। ଅନେକ ସୁସମାଚାର ପ୍ରଚାରକ ପାଳକମାନେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସଚ୍ଛଳ ଅବସ୍ଥାରେ ରହିଛି। ଆମେ ମଧ୍ୟ କ'ଣ କରିବାର ଅଛି? ପ୍ରେରିତ ପାଉଲଙ୍କ ପରି ଆମେ ସେବାର ମନୋବୃତ୍ତି ନେଇକରି ଆମର ସେମାନଙ୍କର ଆର୍ଥିକ ପୁଣି ଆତ୍ମିକ ବିଷୟ ନିମନ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାଉ କିମ୍ବା ନଥାଉ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପରସ୍ପରର ଭାର ବହନ କରିବା ପୁଣି ସାଧୁମାନଙ୍କର ସେବା କରିବା ଆମର କର୍ତ୍ତବ୍ୟ ହେବା ଆବଶ୍ୟକତା ରହିଛି। Praise the Lord, hallelujah. ଆମେ ମଧ୍ୟ ଏ ଜାଗାରେ ଲେଖାଯାଇଛି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପରସ୍ପରର ଭାର ବହନ କରିବା, ସାଧୁମାନଙ୍କର ସେବା କରିବା ଆମର କର୍ତ୍ତବ୍ୟ ଅଛି। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏ ସମସ୍ତ ଦାୟିତ୍ୱ ଆମର ସମସ୍ତଙ୍କର ରହିଛି, ମୋର ମଧ୍ୟ ରହିଛି। ନିହାତି ଆମେ ସେଇ ସାଧୁମାନଙ୍କ ନିମନ୍ତେ ଆମେ ଆର୍ଥିକ ସାହାଯ୍ୟ, ଆତ୍ମିକ ସାହାଯ୍ୟ ପୁଣି ପ୍ରାର୍ଥନାର ସାହାଯ୍ୟ ନିହାତି କରିବାର ଅଛି। ଆମେ ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ସେଥିରେ ଜଡ଼ିତ ହେବାର କର୍ତ୍ତବ୍ୟକୁ ଏଇ ଜାଗାରେ ସେ ସାଧୁ ପାଉଲ କ'ଣ କରୁଛନ୍ତି? ପ୍ରକାଶ କରିଅଛନ୍ତି। ଆମେ କ'ଣ ସେଥିପ୍ରତି ଯତ୍ନବାନ? ପ୍ରଭୁଙ୍କର ସେବା କାର୍ଯ୍ୟରେ ନିଜକୁ ସାମିଲ କରୁ ଆଉ ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ କ'ଣ କରିବେ ନା ଆଶୀର୍ବାଦ କରିବେ। Praise the Lord. ଆମେ ଯତ୍ନବାନ ହେବାର ଅଛି ଯେ ଅନ୍ୟର ସେବା କରିବା ନିମନ୍ତେ, ଅନ୍ୟମାନଙ୍କୁ ସେବାରେ ସାମିଲ କରିବା ନିମନ୍ତେ ଆମେ ସେ ସେବାରେ ସାମିଲ ହୋଇକରି ଆମେ ଯେପରି ଆବଶ୍ୟକତା ଥିବା ଲୋକମାନଙ୍କର ଅଭାବ ମେଣ୍ଟାଇ ପାରିବା, ସାଧୁମାନଙ୍କର, ଦରିଦ୍ର ସାଧୁମାନଙ୍କର ଅଭାବ ମେଣ୍ଟାଇବାରେ ଆମର ହସ୍ତ ରହୁ, ଆମର ଭଣ୍ଡାରଘର ଅଂଶ ରହୁ। ଆମେ ଯେପରି ସେ ସମସ୍ତଙ୍କର ଆବଶ୍ୟକତା ନିମନ୍ତେ ଆମେ ମଧ୍ୟ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ଜଡ଼ିତ ହେବା। ପ୍ରଭୁ ଏଇ ଅଳ୍ପ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। କେବଳ ଆମର ନିଜର ବ୍ୟକ୍ତିଗତ ପିଲାମାନଙ୍କ ନିମନ୍ତେ, ପରିବାର ନିମନ୍ତେ ଆମେ ସ୍ୱାର୍ଥ ଚେଷ୍ଟା ନ କରି ସବୁ କ୍ଷେତ୍ରରେ ଆମେ ଅନ୍ୟମାନଙ୍କ ନିମନ୍ତେ ସେବା କରିବାର ମନୋବୃତ୍ତି, ଦାନ କରିବାର ମନୋବୃତ୍ତି ହଉ। ଓ ପ୍ରଭୁ କ'ଣ କରିବେ? ଆମର ପରିବାରକୁ ଅନୁଗ୍ରହ ପ୍ରଦାନ କରିବେ। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ତାଙ୍କର ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।